Audio Jungle. 20 ବର୍ଷ ଧରି ସେ ପାଲଟି ଯାଇଛନ୍ତି ଓଡ଼ିଶାର ଅପରାଜୟ ନେତା। କେବଳ ରାଜ୍ୟ କାହିଁକି, ନିଜ ଦଳରେ ବି ତାଙ୍କ ନେତୃତ୍ୱକୁ ସମସ୍ତେ ସ୍ୱୀକାର କରିଛନ୍ତି, ଯେଉଁଥିପାଇଁ ସେ ଦଳରେ ଆଜି ସର୍ବମାନ୍ୟ ନେତା। ଅଷ୍ଟମ ଥର ପାଇଁ ବିଜେଡି ପୁଣି ଥରେ ନବୀନଙ୍କ ହାତରେ ଟେକି ଦେଇଛି ନେତୃତ୍ୱର କମାଣ। ଏହା ଏଇଥିପାଇଁ ଯେ ତାଙ୍କରି ନେତୃତ୍ୱରେ ଦଳ ଦୀର୍ଘ 20 ବର୍ଷ ହେବ କ୍ଷମତାର ଗାଦିରେ ବସିଛି। ତାଙ୍କ ନେତୃତ୍ୱକୁ ଟକ୍କର ଦେବା ଭଳି ନେତା ନିଜ ଦଳରେ ନା ବିରୋଧୀଙ୍କ ଭିତରେ କେହି ଅଛନ୍ତି। ନବୀନଙ୍କ ଗ୍ରହଣୀୟତା ଦଳ ଭିତରେ ଏବଂ ଦଳ ବାହାରେ ମଧ୍ୟ ବଢ଼ିଛି। 1997ରେ ବିଜେଡି ଗଠନ ହେବା ପରଠାରୁ ନବୀନ ହିଁ ଦଳର ସଭାପତି ରହିଆସିଛନ୍ତି। ଆଉ ଚଳିତ ଥର ପୁଣି ସଭାପତି ଭାବେ ନିର୍ବାଚିତ ହୋଇଥିବାରୁ ସମଗ୍ର ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନ। ସେ କହିଛନ୍ତି, ନିର୍ବାଚନରେ ଜିତିବା ପାଇଁ ବିଜେଡି ଲଢ଼େଇ କରିନଥିଲା, ଲୋକଙ୍କ ଲଢ଼େଇ ପାଇଁ ନିର୍ବାଚନ ଲଢ଼ିଥିଲା ବିଜେଡି। ଆଜି ରାଜ୍ୟ କାର୍ଯ୍ୟାଳୟରେ ଡକାଯାଇଥିବା ବିଜେଡି ରାଜ୍ୟ ପରିଷଦ ବୈଠକରେ ନବୀନ ସଭାପତି ପଦରେ ନିର୍ବାଚିତ ହୋଇଛନ୍ତି।